ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଏବେ ବଢ଼ିଛି ବନ୍ୟାର ଦୁଃଖ। ବନ୍ୟାର ପାଣି ହୀରାକୁଦ ନଦୀବନ୍ଧରୁ ବନ୍ୟା ପାଣି ଆସିବା ଫଳରେ ଏବେ ବୌଦ୍ଧର ତଳିଆ ଅଞ୍ଚଳବାସୀ ଚିନ୍ତିତ। ମୁଁ ଦେଖିବାକୁ ଚାହିଁବି ସିଧାସଳଖ ଚିତ୍ର କିଭଳି ଭାବରେ ବୌଦ୍ଧ ଜିଲ୍ଲାର ତଳିଆ ଅଞ୍ଚଳରେ ପାଣି ଜମି ରହିଛି, ଘରଦ୍ୱାର ବୁଡ଼ିଯାଇଛି, ଘରେ ପଶିଛି ପାଣି। ତେଣୁକରି ସ୍ଥାନୀୟ ବାସିନ୍ଦାମାନେ ବାହାରେ ଆସିକି ଆଶ୍ରୟ ନେଇଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ପ୍ରଶାସନ ପକ୍ଷରୁ କୌଣସି ସହାୟତା ମଧ୍ୟ ପହଞ୍ଚି ପାରିନି। ତେବେ ଅନେକ ଏମିତି ଗ୍ରାମ ରହିଛି ଯେଉଁଠିକି ବୌଦ୍ଧ ଜିଲ୍ଲାର ଅନେକ ଗ୍ରାମ ରହିଛି ଯେଉଁଠାରେ କି ପାଣି ଘେର ରହିଛନ୍ତି ଗ୍ରାମବାସୀ। ତେବେ ଆମ ସାଙ୍ଗରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ବୌଦ୍ଧର ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ଠାରୁ ପଚାରିବୁ ଯେ କ'ଣ କହିବେ, କେତେ ଦିନ ହେଲା ଏମିତି ପାଣି ଘେର ରହିଛନ୍ତି ଆଉ କ'ଣ କ'ଣ ଅସୁବିଧା ହେଉଛି? ଆଜ୍ଞା, ଆମେ ପ୍ରାୟ 2 ଦିନ ହେଲା ଘର ଛାଡ଼ି ଅଲରେଡ଼ି ଯେଉଁ ହୀରାକୁଦରୁ ଯେଉଁ ନଦୀବନ୍ଧରୁ ଯେଉଁ ଡ୍ୟାମ୍ଟା ଛଡ଼ାହେଲା, ଘର ଛାଡ଼ି 2 ଦିନ ହେଲା ଯାଇକି ଆମ ରହିବା ଖାଇବାର କିଛି ସୁବିଧା ନାହିଁ। ଆମେ ଯାଇକି ମାଳିସାହି ସ୍କୁଲ ସେଠି ଯାଇକି ରହୁଛୁ। ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖରେ ବିଲକୁଲ ପହଞ୍ଚିବି ନାହିଁ, ଆଉ ରହିବା ଖାଇବା ବହୁତ ଅସୁବିଧା ହେଉଛି। ଆଉ ଆପଣମାନେ ଦେଖନ୍ତୁ ବି ଆମର ଘର ସବୁ ବୁଡ଼ି ବୁଡ଼ାକି ସବୁ ରହିଛି ଆଜ୍ଞା, ଏହାଦ୍ୱାରା ଆମ ବହୁତ ଜିନିଷପତ୍ର ବହୁତ ନଷ୍ଟ ହୋଇଯାଇଛି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଏଇ ବର୍ଷାଟା ଏଇଟା ଆଜି ନୁହଁ ଆଜ୍ଞା, ଆମେ ଛୁଆବେଳୁ ଦେଖିଲୁ 10-12 ବର୍ଷ ହେଲା, ଛୋଟିଆ ବର୍ଷାଟିଏ ହେଲେ ମଧ୍ୟ ଏପଟେ ପାଣିଟା ପଳାଉଛି। ଆଉ ପଳାଉଛି କାରଣ କ'ଣ ଆଜ୍ଞା, ଏଠି ମାନେ ଏଇଠି ଗୋଟେ ନାଳ ହେଉଛି ଯେଉଁଟାକି ପାଣିଟା ବର୍ଷା ଟିକିଏ ହେଲେ ମଧ୍ୟ ଇଆଡ଼ୁ ଯାଉଛି। ଆଉ ଆମର ସରକାର ତରଫରୁ ଗୋଟେ ଆମର ଦାବି ରହୁଛି, ଏ ଯେଉଁ ମାନେ ଗୋଟେ ନାଳ ଗୋଟେ ରହୁଛି, ସେ ନାଳ ଗୋଟେ ପ୍ରତିବର୍ଷ ଏ ବର୍ଷ ପାଣି ପଳାଇ ଆସୁଛି, ଯେଉଁଟା ଦ୍ୱାରାକି ଆମ ଘର ଭିତରେ ବର୍ଷା ମାନେ ବର୍ଷା ହେଲେ ଅବା ହୀରାକୁଦରୁ ଯେତେ 20-22ଟା ଯେତିକି ବି ଡ୍ୟାମ୍ ବି ଛାଡ଼ିଲେ, ଏହାଦ୍ୱାରା ଆମ ଘର ଭିତରେ ସବୁ ମାନେ ସବୁ ବର୍ଷ ଏମିତି ନଷ୍ଟ ହୋଇଯାଉଛି। ଏଇଟା ଆଜ୍ଞା କିଛି ନୂଆ କଥା, ଆମେ ଏଥିପାଇଁ ବାରମ୍ବାର ଦାବି ମଧ୍ୟ କରୁଛୁ ସରକାରଙ୍କ ପାଖରେ, କିନ୍ତୁ ସରକାର ଆମ ପ୍ରତି ଏ ଅବହେଳା କରୁଛନ୍ତି। ଦେଖନ୍ତୁ, ଆମେ 2 ଦିନ ହେଲା ଆଜ୍ଞା ଭୋକ ଉପାସରେ ଯାଇକି ରହିଲୁଣି, ଏପର୍ଯ୍ୟନ୍ତ ପ୍ରଶାସନିକ କେଉଁ ଅଧିକାରୀ ମଧ୍ୟ ଏପର୍ଯ୍ୟନ୍ତ ଆମ ପାଖକୁ ବିଲକୁଲ ଆସିନାହାନ୍ତି। ତ ନିହାତି ଭାବରେ ଯେଉଁଭଳି ସ୍ଥାନୀୟ ବାସିନ୍ଦା କହୁଥିଲେ ଯେ ତାଙ୍କ ପାଖରେ ଆଜି ପର୍ଯ୍ୟନ୍ତ କୌଣସି ବି ସରକାରୀ କର୍ମଚାରୀ ପ୍ରଶାସନିକ ସ୍ତରରୁ କୌଣସି ବି ସୁବିଧା ତାଙ୍କୁ ଯୋଗାଇ ଦିଆଯାଏନି, ତେବେ ଆମ ଆଉ ଜଣେ ବାସିନ୍ଦା ଅଛନ୍ତି, କ'ଣ କହିବେ, କେତେ ଘର ଏମିତି ରହିଛି ଯେଉଁଟାକି ପାଣି ଘେର ରହିଛି? ଆଜ୍ଞା, ଏଇଠି ଆମର 300-400 ଘର ଅଛି, ହେଲେ କିଛି ସାହାଯ୍ୟ ମିଳୁନି ଆମକୁ, ବନ୍ୟା ପାଣି ଘେରିକି ସବୁ ଅଛି, ଆଉ ଘରଦ୍ୱାର ଭାଙ୍ଗିଗଲାଣି ସବୁ, 3-4 ଦିନ ହେଲା ଆମେ ବାହାରେ ଅଛୁ, ବାହାରେ ରହୁଛୁ। ତ ଦେଖୁଥିଲେ ଯେଉଁଭଳି ଭାବେ ଭାଇ କହୁଥିଲେ ଯେ 3-4 ଦିନ ହେଲାଣି ଏମିତି ହୀରାକୁଦରୁ ଯେଉଁ ପାଣି ଆସିଛି, ନା ଛୋଟିଆ ନାଳ ରହିଛି, ଛୋଟିଆ ନାଳରେ ତୁଡ଼ା ମାରିକି ଘରେ ପାଣି ପଶିବା ଫଳରେ ଆଜି ପର୍ଯ୍ୟନ୍ତ ସେମାନେ ଗୋଟେ ସ୍କୁଲରେ ଆଶ୍ରୟ ନେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ପ୍ରଶାସନିକ ସ୍ତରରେ କୌଣସି ବି ସାହାଯ୍ୟ ପହଞ୍ଚିବାନି। ଭାଇ କ'ଣ କହିବେ, କେମିତି ଅସୁବିଧାରେ ଚଳୁଛନ୍ତି? ଆଜ୍ଞା, ଆମେ 2 ଦିନ ମଧ୍ୟ ରାତି ଦିନ ଜାଗି ଶୋଇନାହିଁ, ଆଉ ବର୍ତ୍ତମାନ ଯାଇକି ରହିଛୁ। ତାପରେ ପ୍ରଶାସନ ଆସିଲେ, କହିଲେ ଗେଟ୍ ଆମର ସ୍କୁଲରୁ ଗୋଟେ ମାଳିସାହି ସ୍କୁଲ ଅଛି, ସେନେ ରହିଲେ, ଖାଇବା ପିଇବା ଠିକ୍ ଟାଇମ୍ରେ ଦିଆଯାଉନାହିଁ, ଆଉ ଆମର ଯେମିତି ତ ସବୁ ବର୍ତ୍ତ ପ୍ରାୟ ଇନେ ପାଣି ଆସିଯାଉଛେ, ମାରିଯାଉଛେ, ଯେମିତି ଗେଟ୍ଟା ଗୋଟେ ହେଇଯିବା ବେଲେ ବେଟର୍ ରହିବା, କାରଣ ନଦୀ ପାଣିଟା ସଦାବେଳେ ମାରି ଆସୁଛି ଆମର ଭିତରୁ। ତ ନିହାତି ଭାବରେ ଯେଉଁଭଳି ଭାବେ ମୁଁ ଦେଖିବାକୁ ଚାହିଁବି ସିଧାସଳଖ ଚିତ୍ର ଯେ କିଭଳି ଭାବରେ ଗାଁ ଯେଉଁ ସାହି ରହିଛି, ସାହି ଭିତରେ କିଭଳି ଭାବେ ଘର ଭିତରେ ପାଣି ପଶିଛି, ଆଉ ଲୋକମାନେ କିଭଳି ଭାବେ ହନ୍ତସନ୍ତରେ ରହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରୁ କୌଣସି ପ୍ରକାର ସାହାଯ୍ୟ ତାଙ୍କ ପାଖରେ ପହଞ୍ଚି ନାହିଁ। ତେବେ ଆମ ସାଙ୍ଗରେ ଏଇ ଯେଉଁ କଲୋନୀ ରହିଛି ସେଠାରେ କିଛି ମାଉସୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ମାଉସୀ କ'ଣ କହିବେ, କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ପ୍ରତିବର୍ଷ ନାଳ ପାଣି ଆସୁଛି, ଆସିକିରି ଘରମାନଙ୍କରେ ପଶୁଛି, ଆଉ ହଇରାଣ ହେଉଛୁ, ଜିନିଷପତ୍ର ବୁହୁଛୁ, ବହୁତ ହଇରାଣ ହେଉଛୁ, ରାତିରେ ବର୍ଷା ହେଉଛି, ଇଆଡ଼େ ପାଣି ବି ଲାଇନ୍ ରହୁନି, ହଁ ଏମିତି ହଇରାଣ ହେଇକିରି ଏଇ ବର୍ଷ ଯେଉଁ ବନ୍ୟା ଆସିଛି, ଆଗରୁ କେବେ ଏମିତି ହେଇଥିଲା ନା ଏଇଟା? ଆହୁରି ଜୋର ହେଇଥିଲା, ଏଇଟା ଟିକେ ଇଏ ହେଇଛି, ପୁଣି ଅଧିକା ଘର ବି ବୁଡ଼ି ଯାଉଛି, ବହୁତ ଅସୁବିଧା ହେଉଛୁ, ଦୋକାନକୁ ଜିନିଷ ନେଉଛୁ ନହେଲେ ରାସ୍ତାରେ ନେଇକି ରଖୁଛୁ, ଏମିତି ହେଇକିରି ଚଳୁଛୁ। ତ ନିହାତି ଭାବରେ ଯେଉଁଭଳି ବର୍ଷା ଆସିଲେ ଏମାନଙ୍କର ଚିନ୍ତା ବଢ଼ିଯାଏ, ବନ୍ୟା ବର୍ଷାର ଯେଉଁ ବନ୍ୟା ପାଣି ମହାନଦୀରେ ଆସିଲେ ତଳିଆ ଅଞ୍ଚଳର ଲୋକଙ୍କ ଚିନ୍ତା ବଢ଼ିଯାଏ। ମାଉସୀ କ'ଣ କହିବେ, କିଭଳି ଭାବରେ ଏଇ ଯେଉଁ ବନ୍ୟାଟା ଆସୁଛି, ପ୍ରତ୍ୟେକ ବର୍ଷ ଆମର ଏଇ ବନ୍ୟା ପାଣି ପଶୁଛି, ହେଲେ ପ୍ରତ୍ୟେକ ବର୍ଷ ଆମ ଜିଲ୍ଲା ପ୍ରଶାସକ ଆସିକି ମିଡ଼ିଆ ଭାଇମାନେ ଆସିକି ସବୁ ବର୍ଷ ଏମିତି କରି ନେଇଯାଉଛନ୍ତି, ହେଲେ କେବେ ବି କୌଣସି ତା'ର ଆଡ଼ିବନ୍ଧ କରିବା ପାଇଁ ପ୍ରତିକାର କରୁନାହାନ୍ତି। ଆମେ ଏ ବର୍ଷ ଏଇ ଜିଲ୍ଲା ପ୍ରଶାସକକୁ ଏତିକି ଅନୁରୋଧ କରୁ ଯେ ଆମେ ଭାବୁଛୁ ଏଇ ଜିଲ୍ଲା ପ୍ରଶାସକ ଆମର ଗୋଟେ କିଛି ଏଇ ଥଇଥାନ ପାଇଁ ଗୋଟେ ଆଡ଼ିବନ୍ଧ ଯଦି କରିଦିଅନ୍ତେ, ତାହେଲେ ଆମ ବନ୍ୟା ପାଣିରୁ ଟିକେ ଆମେ ସୁରକ୍ଷିତ ରହନ୍ତୁ, ଏତିକି ଅନୁରୋଧ କରୁଛି ମୁଁ ଜିଲ୍ଲା ପ୍ରଶାସକ। ତ ନିହାତି ଭାବରେ ଯେଉଁଭଳି ଭାବେ ମାଉସୀ କହୁଥିଲେ ଯେ ୟାଙ୍କର ଗୋଟେ ନାଳ ରହିଛି, ସେଥିରେ ତୁଡ଼ା ମାରିଲେ ପାଣି ଘରେ ପଶିଥାଏ, ଯେଉଁ ମହାନଦୀର ପ୍ରତିବର୍ଷର ବନ୍ୟା ପାଣି ଆସିଲେ ହୀରାକୁଦ ନଦୀବନ୍ଧରୁ ଛାଡ଼ିଲେ ଗାଁ ମଧ୍ୟରେ ପାଣି ପଶିଥାଏ, ତେବେ ସେମାନେ ପ୍ରଶାସନ ଆଜି ପର୍ଯ୍ୟନ୍ତ ଯେହେତୁ ତାଙ୍କ ପାଖରେ ପହଞ୍ଚିନି, ସେମାନେ ପ୍ରଶାସନ ପାଖରେ ଦାବି ରଖିଛନ୍ତି ଯେ ନିହାତି ଭାବରେ ତାଙ୍କ ପାଖରେ ପ୍ରଶାସନିକ ସାହାଯ୍ୟ ପହଞ୍ଚୁ। ଅନ୍ୟ ପକ୍ଷରେ ଦେଖିଛନ୍ତି ଯେ ହୀରାକୁଦ
ଯେଉଁ ନଦୀ ବନ୍ୟା ଜଳ ଆସୁଛି ସେଥିପାଇଁ ତାଙ୍କ ପାଇଁ କିଛି ପ୍ରତିକାର କରାଯାଉ, ଯାହାଫଳରେ ଗ୍ରାମବାସୀ ସୁରକ୍ଷିତ ଭାବେ ରହିପାରିବେ। ତେବେ ଆଗକୁ ଦେଖିବାର କଥା ପ୍ରଶାସନ କେବେ ଗ୍ରାମବାସୀଙ୍କ କଥା ଶୁଣିଛି। ବୌଦ୍ଧରୁ ଶାଶ୍ୱତ ଦାସ, ଦିଅରଗସ୍ ଡଟ୍ ଇନ୍।